ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋ ରୁମ୍କୁ ଦୁଇଟା ପକ୍ଷୀ ଆସିଛନ୍ତି। ଆର ବର୍ଷ ଆସିଥିଲେ, ପୁଣି ଏ ବର୍ଷ ଆସିଛନ୍ତି। ଏଇ ସିଜିନ୍ରେ ହିଁ ସେମାନେ ଆସନ୍ତି। ମୁଁ ରୁମ୍ରେ ତ ଶୋଇଥିଲି, ମୋତେ କିଚିରିମିଚିରି ଶବ୍ଦ ଶୁଭିଲା। ମୁଁ କହିଲି ରୁମ୍କୁ ପକ୍ଷୀ ଗୁଡ଼ା ପଳେଇ ଆସିଲେ ନା କ'ଣ? ଦେଖିଲା ବେଳକୁ ମୋ ଝରକା ପାଖରେ ଆସି ଦୁଇଟା ପକ୍ଷୀ ବସିଛନ୍ତି। ପାଖକୁ ଗଲେ କାଳେ ଉଡ଼ିଯିବ ବୋଲି ମୁଁ ବହୁତ ସମୟ ବସିଲା ପରେ ଧୀରେ କିନି ଭିଡ଼ିଓଟା କରିଲି ଜୁମ୍ କରିକି। ଗୋଟେ ପକ୍ଷୀ ଅଲରେଡ଼ି ଉଡ଼ିଗଲା ବହୁତ ସମୟ ବସିଲା ପରେ, ଆଉ ଗୋଟେ ଏଇଠି ବସିଛି। ତା କାରଣ ହେଉଛି ଆମର ହଠାତ୍ କିନି ଟ୍ରାନ୍ସଫର୍ ଲେଟର୍ଟା ପଳେଇ ଆସିଲା। ମେ ବି ସେ ଦୁଇଟା ଚଢ଼େଇ ମୋତେ ଦେଖିବା ପାଇଁ ଆସିଥିଲେ, ମୋତେ ତ ସେମିତି ଲାଗିଲା। ମୁଁ ଜାଣିନି କାହିଁକି। ମୁଁ କହିଲି ଯାଉଛି ଦୁଇଟା ଖଣ୍ଡେ ଡ୍ରେସ୍ ପ୍ୟାକିଂ କରିଦିଏ। ଏମିତି ପ୍ୟାକିଂ କରୁ କରୁ ଫୋନ୍ କଲେ ଯେ ହେଉଛି ଆମର ଟ୍ରାନ୍ସଫର୍ ହେଇଗଲା। ମୁଁ କହିଲି, ମୁଁ ତ ଡ୍ରେସ୍ ଜଷ୍ଟ ପୁରଉଥିଲି, ଅଳ୍ପ ଡ୍ରେସ୍ ପୁରେଇଛି ତ ପ୍ୟାକିଂ କରିବା ଷ୍ଟାର୍ଟ କରିଛି, ସେ ଫୋନ୍ କରିକି କହିଲେ ଆମ ଟ୍ରାନ୍ସଫର୍ ହେଇଗଲା। ମୁଁ ମୋତେ ତ ପୁରା ସକ୍ ଲାଗିଲା। ମୁଁ ତ କାନ୍ଦି ପକେଇଲି, କାରଣ ଇମୋସନ୍ ସହିପାରିଲିନି। ହଠାତ୍ କିନି କହିଲେ ଯେ ଆମକୁ ଭୋରୁ ଭୋରୁ ଯିବା ପାଇଁ ପଡ଼ିବ, ଆଜି ହିଁ ଜଏନ୍ କରିବାର ଅଛି। ଆମେ ସକାଳୁ ସକାଳୁ ବାହାରି ଗଲୁ। ମୁଁ ତ ଭାବିଥିଲି ଆଉ ଆସିବିନି, ସେଇ ଲାଗି ରୁମ୍ ଗୁଡ଼ାକୁ ଟିକେ ନଜର କରିଦେଇ ଆସୁଥିଲି। ମାନେ ମନ ତ ବୁଝୁନି, ହେଲେ ବି ଆମେ ବାହାରି ଗଲୁ। ସେଠି ଆସିକି ଟିକେ ଚା ପିଇଲେ। ମୋତେ ତ ଇଚ୍ଛା ବିଲକୁଲ ବି ନଥିଲା, ସିଏ ଚା ପିଇକିନା ଆସିଲେ। ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି, ଆମେ ବାହାରି ଗଲୁ। ଆଖି ଫେସ୍ ଦେଖିକି ଆପଣ କହିପାରୁଥିବେ କେମିତି ଲାଗୁଛି, ମାନେ ଇମୋସନ୍। ଦୁଇ ଜଣ ଆମେ ପୁରା ଇମୋସନାଲ୍ ଅଛୁ। ଗୋଟେ ଜାଗାରେ 3-4 ବର୍ଷ ରହିଲା ପରେ ସେଠୁ ଆମକୁ ଗୋଟେରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ବହୁ କଷ୍ଟ ହୁଏ। ସେଥିପାଇଁ କିଛି ଜିନିଷ ଗୁଡ଼ା କ୍ୟାପଚର୍ କରିକି ସାଙ୍ଗରେ ନେଇକି ଆସୁଥିଲି, କାରଣ ମେ ବି ମୁଁ ଆସିପାରେ ନ ଆସିପାରେ, ସେଇଟା ଠିକ୍ ନାହିଁ। ପ୍ୟାକିଂ ତ କିଛି ଯଦିଓ କରିନି, କିନ୍ତୁ ଆସିବି ନ ଆସିବି ଯେହେତୁ ମୁଁ ଜାଣିନଥିଲି, ସେଇ ଲାଗି ଜିନିଷ ଗୁଡ଼ାକ ଟିକେ ଦେଖି ଦେଖିକିନା ରାସ୍ତାକୁ ଅନେଇକି ଆସୁଥିଲି। ତାପରେ ଦେଖନ୍ତୁ, ଏଠି ବାଟ ସାରା ସମସ୍ତେ କଲ୍ କରିକିନା ବହୁତ ମନ ଦୁଃଖ କରୁଥାନ୍ତି। ଯେତେ ଥର ବି କଲ୍ ଆସୁଥାଏ, ଆମେ ଦୁଇ ଜଣ ଇମୋସନାଲ୍ ହେଇଯାଉଥାଉ। ଘରକୁ ଆସିବା ପର୍ଯ୍ୟନ୍ତ କଲ୍ ଆସୁଥାଏ। ତାରିଣୀ ମାଆକୁ ସେଇଠି ନମସ୍କାର କରି ଆମେ ଆଗକୁ ଆସିଲୁ। ଆସିକି ଗୋଟେ ଜାଗାରେ ଜଳଖିଆ କଲୁ। ଏଇଠି ହିଁ ଆମେ ପ୍ରାୟ ଜଳଖିଆ କରୁ। ଏଠି ପତ୍ରରେ ଦିଅନ୍ତି ଖାଇବା ପାଇଁକି, ଟେଷ୍ଟ ଲାଗୁଥାଏ ସେମିତି, ଭଲ ଥିଲା ଖାଇବାଟା। ଖାଇବା ତ ନେଇ ଆସିଲୁ, କିନ୍ତୁ ଖାଇପାରିଲୁନୁ, ଇଚ୍ଛା ହିଁ ହେଉନଥାଏ ଖାଇବା ପାଇଁକି। ଆସିକି ଯେହେତୁ ଇଆଡ଼େ ଆମ ଆଡ଼େ ବହୁତ ଜୋରେ ଖରା ହେଇଯାଇଥାଏ, ଟିକେ ତରଭୁଜ ଖାଇଲୁ। ତରଭୁଜ ଖାଇକି ପୁଣି ଆମେ ଆଗକୁ ଆସିଲୁ। ଯେହେତୁ ସାଡ଼େକା ଟେମ୍ପରେଚର୍ ଆଉ ଏଆଡ଼େକା ଟେମ୍ପରେଚର୍ ଭିତରେ ବହୁତ ଫରକ ଅଛି, ସେଥିପାଇଁ ବହୁତ ଜୋରେ ଆମକୁ ଗରମ ଲାଗୁଥାଏ। ଆସିକି କ୍ରିଷ୍ଣା ସୁଇଟ୍ ଷ୍ଟଲ୍ ବାଲଚନ୍ଦପୁରରୁ ଆମେ ମିଠା ଧରିକିନା ଆସିଲୁ। ଏଇଠୁ ହିଁ ଆମେ ମିଠାଟା ନେଉ ଘରକୁ, କାହିଁକିନା ଏଇଠିକା ମିଠାଟା ବହୁତ ଟେଷ୍ଟି ଲାଗେ। ଆମେ ଶାଶୁଘର ଗାଁ ପାଖାପାଖି ପହଞ୍ଚି ଗଲୁଣୁ। ମୋ ଶାଶୁଘର ଗାଁ ପାଖାପାଖି ଆମର ଏବେ। ମୁଁ ହଠାତ୍ କିନି ଗଲେ ଇଏ ଭୁବନେଶ୍ୱର ପଳେଇବେ, ଆଉ ରହିବେ ରହିବେନି ରୁମ୍ରେ ଟାଇମ୍, କାରଣ ଆମ ହାତରେ ଟାଇମ୍ ନାହିଁ। ଘରକୁ ଆସି ପହଞ୍ଚିଗଲୁ। ଯେହେତୁ ମୋ ଭାଣିଜୀକି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲି ଆଜି। ତାପରେ ଏଇ ଆମର ବାହାରି ଗଲେଣି ଭୁବନେଶ୍ୱର, ଆଉ ସମୟ ନାହିଁ। ଧଡ଼ାଧଡ଼ ସେ ପୁରା ବ୍ୟସ୍ତ ଭିତରେ ବାହାରୁଛନ୍ତି। ବାହାରିକି ବୋଲେ ମୋ ନଣନ୍ଦ ମୋତେ ଖୁଆଇ ଦେଉଛନ୍ତି, କାରଣ ଡେରି ହେଲାଣି, ଆଉ ସମୟ ନାହିଁ ରୁମ୍ରେ ରହିବାକୁ। ବାପାଙ୍କର ଅପରେସନ୍ ହେଇଛି, ତାଙ୍କୁ ଦେଖା କରିବା ପାଇଁ ଯିବୁ। ଖାଇଦେ ସେଠି, ତମେ ଖାଇବ ଖାଇବ ଯେ ମୋତେ ଖାଇଦିଅ ସେଠି, ସିଆଡ଼େ ଖାଇଦେବ କ'ଣ ଶିଖିଲେ। ପିଙ୍କି ସାଙ୍ଗ ଅଛି, ତାକୁ ପଢ଼ଉଥିଲା। ନାଲି ସେ ଯୋଉ ମାଇ ଆସିଥିଲେ, ଡାଲି ମୁଁ ଏମିତି ଦେଖାଯାଉଛି, ଶୁଖିଲା ଶୁଖିଲା ଦେଖାଯାଉଛି। ମୁଠାଏ ଖାଇଦେଲେ ଶାନ୍ତି ଲାଗୁନି? ବସ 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 ବସ। ମୁଠାଏ ଖାଇଲେ ଶାନ୍ତି ଲାଗୁନି? ଆଉ ପଳେଇ ତ ସେଠି ଯାଇକି ଖାଇବ ରହିକି, ଏଠି ମୁଠାଏ ଖାଇଲେ ଖାଇଦେଲେ। ଆଉ ସେ ଯୋଉ ସୁମୋ ରେସଲିଂ କରିବା ଭଳିଆ ପୋଜ୍। ସାହାଯ୍ୟ କଲେ କିଛି ଲାଭ ନାହିଁ। ତୁମ ଭଳିଆ ଜଙ୍ଘ ଥିବା ଦରକାର। ନା, ମଝିରେ ଠିକ, ଯୋଉ ବ୍ଲଗରେ ମଝିରେ ମୋଟା ଦେଖାଉଥିଲ, ଏବେ ଅବସ୍ଥା ଢିଲା। ଆସ୍ତେ ଆସ୍ତେ ଖା, ଢୋକ। କଣ୍ଟିନ୍ୟୁ 2 ଦିନ ହେଲାଣି ଗାଧେଇନି। ଆଜି ବି ଗାଧେଇନି। ଆସ୍ତେ ଆସ୍ତେ ଚୋବେଇ ଢୋକ। ସେଣ୍ଟଟା ଦେଲୁ। ଆଜ୍ଞା, 150 ଦଉଛି। 150 ଟଙ୍କା କଣ? ହଁ, କହୁଛନ୍ତି। ରୁମ୍ ବାହାର ପଠେଇଛ। ଏବେ କହୁଛନ୍ତି, ଆଜିକାଲି କହୁଛନ୍ତି। ଓଢ଼ଣା ଦେଇନି ଭାଇ, କ୍ଷମା କରିବ। ଓଢ଼ଣା ବି ଦଉନାହାନ୍ତି। ମୁଁ ବାହାର ସାରିଲିଣି, ମତେ କଣ କହୁଛୁ? ଆଉ ମୁଠା ଖାଇଦିଅ। ପତି ଦେବ କହୁଛି। ହଁ, ସେ ଦେବ। ପତ୍ନୀ ଦେବୀ। ଇଏ ପତି ଦେବୀ। ଆଉ ମୁଠା ଖାଇଦିଅ। ହଁ। ସାବାସ୍। ଝୁଅ, ଆଉ ମୁଠା ଖାଇଦିଅ। ଆଣିଛି, ତୁ ଚିହ୍ନିଛୁ ମତେ? ଯନ୍ତ୍ରଣା ଛାଡୁଛୁ। ଆଉ କିଛି ନାହିଁ। ହଁ, କହିଲୁ। କଣ ସିଏ ଯୋଉ ଛୁଆ ଲୋ, ରାତି ସାରା ଶୋଉନି, ଯାହା ହଉଛି ତ ହଁ ନା। ପିଟିବ। ଆଉ ରହିବନି, 2 ଦିନ ଡ୍ୟୁଟି କରିବ ହେଲା। ଝୁଅକୁ ନେଇକି ସିଏ ଯାହା ହଉଛି, ତୋ ଝୁଅକୁ 5 ମିନିଟ୍ ଯାଇ ପାଳି ଆସିବ। ଏ ରକ୍ତ ମାଇ ଏଟା ଖାଇଦେଲେ ଶାନ୍ତି ଲାଗିବ। ଡାଲି ସାଙ୍ଗେ ଫୋନ କରି ଜାଣିଛୁ, ରାସ୍ତାରେ ଖାଇବୁ। ଗୀତା ଦେଇ ସେଇ ଥାଳିରେ ଅଛି, ଡାଲି ଅଛି, ଖାଇଦବୁ। ତୋ ଝୁଅ ଶୋଇଲେ ଖାଇବି। ବସ ପପୁଏ, ପାଣି ବୋତଲ ନେଲା। ବ୍ୟାଙ୍କ ସେଟ୍ ସବୁ କରିଦେଇଛ ନା କରିନ? ସିଆଡ଼େ ସିଆଡ଼େ କୁଆଡ଼େ ଗଲା? ଫେର ଯିବ ବୋଧେ ନାଇଁ? ଆରେ, କାଲି ଆସିବ। ଏବେ ମୁଁ ବା ଗଲି। ସଇଲା। ଆଲୋ, ଶୋଇଲା ବା। ମୁଁ ଯାଉଛି। ଖାଇକି ଆମେ ମେଡ଼ିକାଲ ବାହାରି ଗଲୁ ବାପାଙ୍କୁ ଦେଖା କରିବା ପାଇଁକି। ଆସିକି ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ସେଠି ମୋତେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଗେଟ୍ ପାଖରୁ ହିଁ ମୁଁ ଭିଡ଼ିଓ ବନ୍ଦ କଲି ଆଉ ଆଗକୁ ଚାଲିଲି, ବାପାଙ୍କୁ ଦେଖା କରିବି। ସେଠି କିଛି ସମୟ ମେଡ଼ିକାଲରେ ଟାଇମ୍ ସ୍ପେଣ୍ଡ କଲି ବାପାଙ୍କ ସାଙ୍ଗରେ। ତାପରେ ଇଭିନିଂରେ ରୁମ୍କୁ ଆସିଲୁ। ଏଠି ମୋ ଦିଅର ନେଇକି ଆସିଛନ୍ତି ବରା। ଏଇ ବରାଟା ବହୁତ ମାନେ ଫେମସ୍ ଏଠି। ସେଇଟା ମୋତେ ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ହେଉଥିଲା। ସେ ନେଇକି ଆସିଛନ୍ତି। କେଉଁଠିକି ଟ୍ରାନ୍ସଫର୍ ହେଲା, କେମିତି ଆସିଲୁ, କ'ଣ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ପାର୍ଟ 2ରେ। ରହୁଛି, ଜୟ ଜଗନ୍ନାଥ।